दिने मते अंध अंध बोली डाकुथिले किंतु भगवान को कारणरु मु आजि तांकर मूर्ति तयारी करि पारिछि। सब से ईश्वर को शक्ति तांक कृपा नथिले आजि एमिति मूर्ति हुए त मु गढ़ी पारि नथांती। चालंतु सुनिबा थरे कारीगर भाई कौन कहुछंती। गणेश पूजा पई चारियाडे चलीछि गणेश मूर्ति काम, एनेई सबुआडे चलचंचल होई पड़िथिबा बेले पुरी जिला पिपिली रे देखिबाकु मिलिछि किछि अद्भुत दृश्य। खुशी भाई करछि हो केमती कोन सिखिलो केमती एमरी देखे देखे देखि रे करछि हो देखि के आज्ञा केमती कोन सब गां रे केमती करो केमती कोन एकुन एमती गोटे जडे छोट मोट गणेश करे एमती करि करि कर कर होइछि हो केमती कोट देखला सब सब हम हम पडिसा बाजार बार बाजार माने तुम तो आखि के देखा जाने केमती करो केमती ସେମିତି ଆଖି ଟିକେ ଟିକେ ଦେଖାଯାଏ ସେମିତି କରେ ଆସ୍ତେ ଆସ୍ତେ ଆଉ। ପିଲାମାନେ କ'ଣ କହୁଛୁ? ପିଲାମାନେ ସେ ସବୁ ଆସି ଆସ୍ତେ ଆସ୍ତେ ଯେତେବେଳେ କଲି ପିଲାମାନେ ସବୁ କହିଲେ ଆମ ପାଇଁ ଗୋଟେ ଗଣେଶ କର, ସେ କହିଲେ ଆମ ପାଇଁ ଗୋଟେ ଗଣେଶ କର। ତୁମ ଆଖିକି ଦେଖାଯାଏନି ତା ଦେହରେ କରୁଛ, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ସବୁ ସମସ୍ତେ ଗଣେଶ ନେଉଛନ୍ତି? ସମସ୍ତେ ଆସି ଗଣେଶ ନେଉଛନ୍ତି ନେଉଛନ୍ତି। ଆପଣଙ୍କୁ କ'ଣ ଡାକନ୍ତି? ମୋତେ ଆଗରୁ ଅନ୍ଧ ଅନ୍ଧ ଡାକନ୍ତି। କାହିଁକି? ଏଇ ଆଖି ଦେଖାଯାଏନି ବୋଲି କହନ୍ତି ଅନ୍ଧ ଅନ୍ଧ ଡାକ। ଏବେ ଯେତେବେଳେ ଗଣେଶ ତିଆରି କରି ଦେଉଛନ୍ତି ଆଉ ଅନ୍ଧ ଅନ୍ଧ ଡାକୁନାହାନ୍ତି। କ'ଣ ପାଇଁ ଡାକୁନାହାନ୍ତି? କାମ ଦେଖିଲେ ସବୁ ଜାଣିଲେ ଆଙ୍କୁ ଦେଖାଯାଉ ସବୁ କରୁଛି ଦେଖୁ ସେଥିପାଇଁ ଡାକିଲି। ହଁ ଆଜ୍ଞା, ଦୃଷ୍ଟିଶକ୍ତି ହରାଇ ମଧ୍ୟ ଆଜି ଗଣେଶଙ୍କ ମୂର୍ତ୍ତି ତିଆରି କରିଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତ ବିରାଟ ସାହିରେ। ସେ ହେଉଛନ୍ତି କ୍ଷୀରୋଦ ପରିଡ଼ା, ବୟସ 25। ଛୋଟବେଳୁ ତାଙ୍କ ଆଖିକୁ ଠିକ୍ସେ ଦେଖାଯାଏ ନାହିଁ ଆଉ ସମସ୍ତେ ତାଙ୍କୁ ଅନ୍ଧ ଅନ୍ଧ ବୋଲି କହି ଚିଡ଼ାନ୍ତି। କିନ୍ତୁ ଆଜି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି, କେତେବେଳେ ପଦ୍ମଫୁଲରେ ତ ଆଉ କେତେବେଳେ ଗଣେଶ ଶଙ୍ଖ ଉପରେ ବସିଛନ୍ତି। ଛୋଟ ବଡ଼ କରି ଅନେକ ମୂର୍ତ୍ତି ତିଆରି କରନ୍ତି, ସେଥିପାଇଁ ସବୁ ଗାଁରେ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। କ୍ଷୀରୋଦ ଦେଖି ଦେଖି ଶିଖିଛନ୍ତି ଗଣେଶ ମୂର୍ତ୍ତି, ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ କରି ଚାଲିଲେ ଗଣେଶ ମୂର୍ତ୍ତି। ଏହାକୁ ନେଇ ସେ ନିଜେ କହିଛନ୍ତି, ବ୍ୟବସାୟ ନୁହେଁ, ମୁଁ ଅନ୍ଧ ହୋଇବି ସବୁକିଛି କାମ କରିପାରିବି। ଆଉ ଗୋଟିଏ ପଟେ ସମସ୍ତେ ମୋତେ ଅନ୍ଧ ଡାକୁଥିବା ବେଳେ ମୁଁ ଆଜି ଗଣେଶଙ୍କ ମୂର୍ତ୍ତି ତିଆରି କରିପାରୁଛି, ଏହାଠାରୁ ଅଧିକ ଖୁସି କ'ଣ ବା ହୋଇଥାଇପାରେ। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।